ନବରଙ୍ଗପୁରର ସମ୍ବାଦ ସାହିତ୍ୟ ଘରର ସଦସ୍ୟମାନେ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଲେ 10,000 ଟଙ୍କା। ସମ୍ବାଦ ସାହିତ୍ୟ ଘରର ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20 ଲକ୍ଷରେ ପହଞ୍ଚିଲା। କାଲି ସନ୍ଧ୍ୟା ସୁଦ୍ଧା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20,18,000ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,28,000ରେ ପହଞ୍ଚିଛି। ତେବେ ବିଶ୍ୱରେ ଆରୋଗ୍ୟଙ୍କ ସଂଖ୍ୟା 4,92,000ରେ ପହଞ୍ଚିଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳ, ଏରେଇ ଓ ଚରମ୍ପା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଆଜି ପୁରୁଣା ବଜାର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କଟକଣା ଉଠାଇ ଦିଆଯାଇଛି। ଜିଲ୍ଲାପାଳ ଜ୍ଞାନ ଦାସ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଲକଡାଉନ ନିୟମ ଜାରି ରହିବ ବୋଲି ସେ କହିଛନ୍ତି। ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ସ୍ଥଗିତ ରଖାଯାଇଛି। କରୋନା ଭାଇରସର ମୁକାବିଲା ପାଇଁ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଲକଡାଉନ ବୃଦ୍ଧି କରିବା ପରେ ପୁଣି ସ୍ଥଗିତ ରହିଲା ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟି। ଆଇପିଏଲ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ବୋଲି ଆଇପିଏଲ୍ ଫ୍ରାଞ୍ଚାଇଜମାନଙ୍କୁ ଏହି କଥା ଜଣାଇ ଦେଇଛି ବିସିସିଆଇ। କୋଭିଡ୍-19 କ୍ଷେତ୍ରରେ କୁପରିଚାଳନା କରିଥିବା ମଙ୍ଗଳବାର ଦିନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ଦେଉଥିବା ପାଣ୍ଠି ଅଟକାଇ ଦେଇଥିଲେ। ସେ କହିଥିଲେ ଯେ ଚୀନର ହୁଆନ ସହରରୁ କରୋନା ଭାଇରସ ପ୍ରକଟ ହୋଇ ସଂକ୍ରମଣ ହେବା ଘଟଣାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବ୍ୟାପକ କୁପରିଚାଳନା କରି ଲୁଚାଇ ଦେବାକୁ ଉଦ୍ୟମ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏସବୁ କାର୍ଯ୍ୟକଳାପରେ ସମୀକ୍ଷା ଦେବା ଯାଏଁ ଆମେରିକା ଦେଉଥିବା ପାଣ୍ଠି ବନ୍ଦ ରହିବ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଯୋଗାଉଥିବା ପାଣ୍ଠି ବନ୍ଦ କରିବା ପରେ ଏହାକୁ ତୀବ୍ର ସମାଲୋଚନା କରିଛନ୍ତି ଚୀନର ରାଷ୍ଟ୍ରପତି ଇ ଜିନପିଙ୍ଗ। ଆମ୍ବୁଲାନ୍ସ ଆସିବାକୁ ମନା କରିବାରୁ ସ୍କୁଟରରେ ଡାକ୍ତରଖାନା ଗଲେ କରୋନା ସନ୍ଦିଗ୍ଧ, ଚିକିତ୍ସା ପୂର୍ବରୁ ଚାଲିଗଲା ଜୀବନ। ଉତ୍ତରପ୍ରଦେଶରେ ଏବେ କରୋନା ସ୍ଥିତି ଗମ୍ଭୀର ଥିବା ବେଳେ ସରକାର ଏନେଇ କିଛି ଦିନ ତଳେ 15ଟି ଜିଲ୍ଲାକୁ ସିଲ୍ କରିଥିବାର ଖବର ମିଳିଥିଲା। ଏବେ ଉତ୍ତରପ୍ରଦେଶର ଡାକ୍ତରଖାନା ପକ୍ଷରୁ ଆମ୍ବୁଲାନ୍ସ ନ ମିଳିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ମିଳିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ କରୋନା ସନ୍ଦିଗ୍ଧ ଥିଲେ ବୋଲି ଜଣାପଡ଼ିଛି। ଭାରତ ମହାସାଗରରେ ବୁଲୁଛି ଚୀନର ଯୁଦ୍ଧ ଜାହାଜ, ଏନେଇ ଭାରତ ନୌସେନା ସତର୍କ। ସମଗ୍ର ବିଶ୍ୱ କରୋନା ମହାମାରୀକୁ ନେଇ ବ୍ୟସ୍ତ ଥିବାବେଳେ ଏହି ଭୂତାଣୁର ଉତ୍ପତ୍ତିସ୍ଥଳ ଚୀନ ଗୋପନରେ ନିଜ ବିସ୍ତାରବାଦୀ କାର୍ଯ୍ୟକ୍ରମ ଜାରି ରଖିଛି। ଗତ କିଛି ଦିନ ଧରି ଚୀନ ପ୍ରାୟ ସାତ ଆଠଟି ଯୁଦ୍ଧ ଜାହାଜ ଭାରତ ମହାସାଗରରେ ପଇଁତରା ମାରୁଛନ୍ତି। ଏହାକୁ ନେଇ ଭାରତର ନୌସେନା ସତର୍କ ଅଛନ୍ତି। ମେ ନୁହେଁ, ଜୁଲାଇରେ ଆସିବ ଭାରତକୁ ଚାରି ରାଫେଲ ବିମାନ। କରୋନା ମହାମାରୀ ଯୋଗୁଁ ଫ୍ରାନ୍ସରେ ଲକଡାଉନ ଜାରି ହୋଇଥିବାରୁ ଡାସଲ୍ଟ ଆଭିଏସନ୍ ବନ୍ଦ ରହିଛି। ଏହା ଯୋଗୁଁ ମେ ମାସରେ ଭାରତକୁ ଆସିବାକୁ ଥିବା ରାଫେଲ ବିମାନ ଜୁଲାଇରେ ଆସିବ ବୋଲି ଜାତୀୟ ଗଣମାଧ୍ୟମ ସ୍ତରରେ ପ୍ରକାଶ ପାଇଛି। କରୋନା ପ୍ରଭାବ, 11.7 କୋଟି ଶିଶୁଙ୍କୁ ମିଳିମିଳା ହେବାର ଆଶଙ୍କା। ଏବେ କରୋନାରେ ଲକଡାଉନରେ ଶତାଧିକ ଦେଶ ଥିବାବେଳେ ଶିଶୁଙ୍କ ବିଭିନ୍ନ ଟିକାଦାନ ସେବାରେ ଗୁରୁତର ସଙ୍କଟ ଉପୁଜିଛି। ସାଧାରଣତଃ ବିଦ୍ୟାଳୟ ବା ବିଭିନ୍ନ ସମାଗମ ସ୍ଥଳରେ ଏକାଦିକ୍ରମେ ବହୁ ସଂଖ୍ୟକ ଶିଶୁଙ୍କୁ ଟିକାଦାନ କରାଯାଇଥାଏ। ସେଭଳି ସ୍ଥିତି ସୃଷ୍ଟି କରିବା ଏବେ ଅସମ୍ଭବ ହୋଇପଡ଼ିଛି। ତେଣୁ ଏହି ମିଳିମିଳା ଜ୍ୱରର ମୁଖ୍ୟତଃ ଶିଶୁମାନଙ୍କ ପାଇଁ ବିପଦ ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ଏ ବର୍ଷ ଭାରତରେ ସ୍ୱାଭାବିକ ମୌସୁମୀର ସମ୍ଭାବନା। ଏ ବର୍ଷ ଭାରତରେ ମୌସୁମୀ ପ୍ରଭାବଜନିତ ବର୍ଷା ହାର ସ୍ୱାଭାବିକ ହେବାର ସମ୍ଭାବନା ଭାରତୀୟ ପାଣିପାଗ ତରଫରୁ ବୁଧବାର ଦିନ ଜଣାଇ ଦିଆଯାଇଛି। ଏ ବର୍ଷ ଓଡ଼ିଶାରେ ମୌସୁମୀ ଯୋଗୁଁ ବର୍ଷା ଆସିବାରେ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।